ପାର୍ସଲ ନିଅ ତମର। କଣଟା ମ ସେଇଟା? କଣ ସେଟା? ତୁ ଜାଣିନୁ ପରା ନାଇଁ କି? କେଡ କେନ୍ତା ଲାଗଲା? ସୁପର। ଏଟା ଚିରିବା ଏବେ। ସୁଇମିଂ ପୁଲ କିଂ ପଶିବା ଭଳିଆ ହେଇଛି। କୁଆଡୁ ଚିରିବା ଏ ପ୍ରଶ୍ନ ଏଇଟା। ଏଠି ଥିଲା କଇଁଚି। ଗାରଟା ଟାଣିବା। ଫସିଲେ କଇଁଚି ଧରିକି ଚିରିଲି ବୋଲି। କି? ଆରେ କିସ କୁଆଡୁ ଗ୍ୟାପ ନାହିଁ ଚିରିବା ପାଇଁ। ଉପରେ କାଟିଦିଅ ଉପରେ ଗାରଟେ ପଡିଲେ ଖୋଲିଯିବନି କି? ଏଇଟା ଫୋନ୍ ଟା ରିଟର୍ନ କରିଦେବାର ଥିଲା। କି? ଚିରି ହଉନି ରେ। ତମେ ଚିରି ପାରୁନ? ଇଏ ହେଲେ ହସିବ ଏଇଟା ଦେଖିଲେ। ଭଲ ଅନବକ୍ସ ଭିଡିଓ ହେଇଛି ଏଇଟା। ଆଇଲା। ମୁଁ ନିଜ ହାତରେ ହିଁ ଚିରିଲି କାଟ ଦବା। ଆଉ ସମସ୍ତେ ସିନ୍ତିଆ ଚିରୁଛନ୍ତି। ସେତେ ପ୍ରୋଟେକ୍ସନରେ ଆସିଛି ତମେ ତର ତର ହେଇ କାଟି ଦେଇଛ। ଓକେ। ଓକେ। ଆଉ ଗୋଟେ କୋଉଠି ଥିବ ନା ଦେ ବାହାରିଲା? ଭଲରେ ଦେଖା। ଭଲସେ ଦେଖୁଛି କାଢ। କାଢ ନା। ଭାବି ଅଛି। ହଁ ସୁନ୍ଦର ଅଛି। ପାଣି ପ୍ଲସ୍। ସାଇଡ କ୍ୟାରେକ୍ଟର। ମୋବାଇଲଟା କାଢ। କଭରଟା ଫାଷ୍ଟ ଫୋନ୍ ଟା ଦେଖ। ହଁ ଆବୁ ନା। ଏଟା ବି କରିବା ସୁବିଧା ହବ ତୁ ତ ଚାର୍ଜର ମତ ପଠୁ ମୁଁ ତ ମୋର ଚାର୍ଜର। କାହିଁକି? ଓହୋ ରେଡ୍ କଲର କଡ୍ କି? ସେ ପିନ୍ଧିବା ଘର ବେଶୀ ଏବେ ଆଇଲା ହିରୋ ନା ହିରୋଇନ ହଉଛୁ? ହିରୋଇନ୍ ଲେଡ଼ିସ୍ ଫାଷ୍ଟ। ହିରୋଇନ୍ ନଥିଲେ ହିରୋ କିଏ ପଚାରୁଛି ମୁଭିରେ? ହଁ। ହିରୋ ଥିଲେ କା ହିରୋଇନ ଫିଲ୍ମ। ସେମିତିକା ଓଲଟା ତାର ରିଭର୍ସ। କେନ୍ତା ଅଛି? ସୁପର। ଭଲ ଲାଗୁଛି ଭଲ ତ ଲାଗୁଛି। ଝାଡ଼ା ଯାଉଛି। ହୁଁ। କଣ କରିବା? ହୁଁ। ଦେଖା ସ୍କ୍ରିନ୍ ଟାକୁ। ସାଇଡ କାଇଁ ନଉଛ? ତମ ମୁହଁଟା ପଡୁନି। ରେଡି? ହୁଁ।